ଫୋନ୍ ଉଠୁନି ୟାର, ଫୋନ୍ ରିଙ୍ଗ ହେଉଛି ହେଲେ ସେ ରିସିଭ୍ କରୁନି। ଅର୍ଷିତା, ଦେବ ତୋତେ କିଛି କହିଛି କି? କ'ଣ ହେଇଛି? ସମସ୍ତେ ଏତେ ଟେନସନ୍ କ'ଣ ପାଇଁ? ତିନି ଦିନ ପରେ ଆମ କଲେଜର ଆନୁଆଲ୍ ଫଙ୍କସନ୍ ଅଛି, ଆମ ସମସ୍ତଙ୍କୁ ପାର୍ଟିସିପେଟ୍ କରିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ସଙ୍ଗ୍ ରେଡି ହେଇନି। ତାର ଫୋନ୍ କାହିଁ ଉଠଉନୁ? ଆରେ ତିନି ଦିନ ପରେ ଫଙ୍କସନ୍, ଗୀତ ରେଡି ହେଇଯାଇଛି ତ। ପ୍ରେମ ଲୁହା ଥାଉ ଆଖିରେ, ନାଚୁଥିବି ଖୁସିରେ, କାଇଁ କେତେ ଜନ୍ମ ସ୍ୱପ୍ନ ଭଳି ଖୋଜି କେତେ ପାଉନି ମୁଁ ତା କାରଣ। କ'ଣ ହେଇଛି? କ'ଣ ପାଇଁ ଡକେଇଲୁ? ମୁଁ କ୍ଲାସ୍ ଛାଡ଼ିକି ଆସିଛି। ଆଦି ମୋତେ କଲ୍ କରିଥିଲେ, 6 months ପରେ ଫାର୍ଷ୍ଟ ଟାଇମ୍ ସେ ତାଙ୍କ ଆଡ଼ୁ ମୋତେ କଲ୍ କରିଥିଲେ, ଆଉ କାନ୍ଦି କାନ୍ଦି ଭୁଲ ବି ମାଗିଲେ। ତ ତୁ କ'ଣ କହିଲୁ? ମୁଁ କ'ଣ କହିବି କିଛି ବି ବୁଝିପାରିଲିନି। ସେ ଆଉ ଥରେ ମୋ ସହ ରିଲେସନ୍ସିପ୍ରେ ରହିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ବି ଭାବୁଛି କି ତାଙ୍କୁ ଗୋଟେ ମୌକା ତ ମିଳିବା ଦରକାର। ମୌକା ମିଳିବା ଦରକାର ମାନେ? ତା ମାନେ ତୁ ମୋତେ ଛାଡ଼ି ଆଉ ଥରେ ତା ସହିତ ରହିବୁ, ଯିଏ ଆଗରୁ ଥରେ ଛାଡ଼ି ଚାଲି ଯାଇଥିଲା? ଆଇ ଆମ୍ ସରି। ଆରେ ଏଥିରେ ସରି ପୁଣି କ'ଣ? ଦେଖ, ମୁଁ ତାଙ୍କ ସହ 3 years ରିଲେସନ୍ସିପ୍ରେ ଥିଲି, ଆଉ ସେଇଟା ମୋର ଫାର୍ଷ୍ଟ ଲଭ୍ ଥିଲା। ତୁ ତ ଜାଣିଛୁ ଫାର୍ଷ୍ଟ ଲଭ୍ର ଜାଗା କେବେ ବି କେହି ନେଇପାରିବେନି। କ'ଣ କହିଲୁ? ସେ ତୋର ଫାର୍ଷ୍ଟ ଲଭ୍ ଥିଲା, ଆଉ ତୁ ମୋର ହଁ ସେକେଣ୍ଡ ଲଭ୍। ଆରେ ତୁ ଯେମିତି ତୋ ଫାର୍ଷ୍ଟ ଲଭ୍କୁ ଭୁଲି ପାରିବୁନି, ତାହେଲେ ତୁ କେମିତି ଭାବିପାରୁଛୁ ଯେ ମୁଁ ମୋ ଫାର୍ଷ୍ଟ ଲଭ୍କୁ ଭୁଲି ଯିବି ବୋଲି? ଆଉ କ'ଣ କହିଲୁ? ତୁ ତା ସହ 3 years ରିଲେସନ୍ସିପ୍ରେ ଥିଲୁ, ଆଉ ମୋ ସହ ଓନ୍ଲି 6 months ହଁ। ତତେ କ'ଣ ଲାଗୁଛି, ଭଲ ପାଇବାଟା ଟାଇମ୍ ହିସାବରେ ହୁଏ? ଆରେ ସେ ତତେ 3 years ଯେତିକି ଭଲ ପାଇନି, ମୁଁ ଏ 6 months ତାଠୁ ଅଧିକା ତତେ ଭଲ ପାଇଛି। ଭଲ ପାଇବା ଗୋଟେ ଆଡ଼ୁ ହୁଏନି ନା, ତୁ ମୋତେ ଯେତିକି ଭଲ ପାଉ ମୁଁ ତତେ ସେତିକି ଭଲ ପାଏନି। ମୁଁ ମାନୁଛି ତାଙ୍କ ସହିତ ମୋର ଝଗଡ଼ା ପରେ ତୁ ମୋର ବହୁତ ହେଲ୍ପ କରିଛୁ, କିନ୍ତୁ ମୁଁ ଫିଜିକାଲି ଆଉ ଇମୋସନାଲି ତୋଠୁ ଅଧିକ ତାଙ୍କ ସହିତ ଅଧିକ କନେକ୍ଟେଡ୍ ଥିଲି, ଆଉ ଆଜି ବି ଅଛି। ଏ ନା, ତୁ ମିଛ କହୁଛୁ ନା? ମୁଁ ଜାଣିଛି ତୁ ମୋତେ ଭଲ ପାଉ, ତୁ ମିଛ କହୁଛୁ।
सेमती कहनि तू मत छाड़ी जानी तो गायलु तू एते फील आउ एते इमोशन कहाँ पाई हैं कहाँ पाई प्रेमरे मोधा बर्बाद ही सालेनी अब ताना नहीं मुताकु बर्बाद करिया कुछ आउनी आउडे कते जानी जू प्रेमरे मोनी से खाली अंधो हुए नहीं बड़े बड़े मूर्ख आम भाया निर्लज भी हो जाए जी चोट दे थाएर ही मलम आशा रखि था कहीं बिना ये जीवनटा जीवन तो बिना ए जीवन टा जीवन नुह।